ସେତୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଏବଂ ଏବେ ବର୍ତ୍ତମାନ ଖରିଫ ଯୋଉ ପରେ ରବି ଫସଲ କରାଯାଉଛି, ତାର କୋବି ଚାଷୀ ମାନେ ପ୍ରଭାବିତ ହୋଇଛନ୍ତି। ଏବଂ ଏଇ ଯୋଉ ଲଗାଣ ବର୍ଷାରେ କୋବି ଯାଭଳି ଭାବରେ ପନିପରିବା ଯୋଉଭଳି ନଷ୍ଟ ହେଇଛି, ତାର ଚାଷୀ ମଧ୍ୟ ଆମ ପାଖରେ ଅଛନ୍ତି, ପଚାରି ବୁଝିବା। ଯୋଉ କୋବି ଚାଷ ବିକିବା ତ ଦୂରର କଥା, କୋବି ସେଇ ଲଗାଣ ବର୍ଷା ଦ୍ୱାରା ପଚି ସଢ଼ି ଯାଇଛି, ଯାହାଫଳରେ ବେପାରୀ ନେଉନାହାନ୍ତି, ଚାଷୀ ହତାଶ ହେଉଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଆମର ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରକୁ ଅନୁରୋଧ କରୁଛି, ଅନ୍ୟ ଜିଲ୍ଲାରେ 30ରୁ 40 ଟଙ୍କା ରେଟ୍ରେ କୋବି ବିକ୍ରି କରାହେଉଛି, କାହିଁକିନା ଆମର ଏଠି 10 12 ଟଙ୍କାରେ କେହି ନେଉନାହାନ୍ତି। ଅନ୍ୟ ଜିଲ୍ଲାର ଭେଜିଟେବଲ୍ ଟ୍ରେଡର୍ସମାନଙ୍କୁ କଣ୍ଟାକ୍ଟ କରିକି ଜିଲ୍ଲାପାଳଙ୍କ ମାଧ୍ୟମରେ ଯଦି କୋବି ଯାକ ଚାଷୀଠୁ ନିଆଯିବ, ତାହେଲେ ଚାଷୀ ଉପକୃତ ହେବ। ନଚେତ ଏବେ ଚାଷୀଙ୍କ ପାଖରେ ଗୋଟିଏ ବାଟ, ପଇଜନ ଖାଇବା ପାଇଁ ମଧ୍ୟ ପଇସା ମିଳୁନି। ଶେଷକୁ ଚାଷୀ ଆତ୍ମହତ୍ୟା କରି ମରିବା ବାଧ୍ୟ। ତ କେତେ ଭରଣ ଚାଷ କରିଥିଲେ ଆପଣ? ବର୍ତ୍ତମାନ କଣ କଣ ଚାଷ କରିଥିଲେ? କ୍ଷତି କଣ ହେଇଛି? ଯୋଉ ଲଗାଣ ବର୍ଷାରେ କଣ ହେଇଛି କହିଲେ? ଆଜ୍ଞା, ସବୁ ମରିଯାଉଛି ଆଉ।